ଦେଖନ୍ତୁ, ଏ ଆମ ସମସ୍ତ ପାଇଁ ଗୋଟିଏ ଗୌରବର ବିଷୟ। ଜଣେ ଓଡ଼ିଆ ହିସାବରେ ମୁଁ ପ୍ରଥମେ ଏ କଥାକୁ ସ୍ୱାଗତ କରିବି ଯେ ଆଜି ସାରା ଭାରତବର୍ଷର ନେତୃତ୍ୱ ନେବେ ଜଣେ ଓଡ଼ିଆ ଆଦିବାସୀ ମହିଳା। ଇଏ ସମସ୍ତଙ୍କ ପାଇଁ ଗୋଟିଏ ଆମର ଓଡ଼ିଆ ଅସ୍ମିତାର ପ୍ରଶ୍ନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ କହିଥିଲେ ଯେ ପୂର୍ବ ଭାରତର ଉଦୟରେ ଭାରତର ବିକାଶ ହେବ, ଆଉ ଓଡ଼ିଶାକୁ ସବୁବେଳେ ସେ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଆଗରୁ ଦୁଇ ଦୁଇ ଥର ଏଠୁ ତିନି ଜଣଙ୍କୁ ରାଷ୍ଟ୍ରପତି କଥା, ରାଜ୍ୟପାଳ କଥା କୁହନ୍ତୁ, ମନ୍ତ୍ରିମଣ୍ଡଳରେ ବିଭିନ୍ନ ମନ୍ତ୍ରୀମାନଙ୍କୁ ସ୍ଥାନ ଦେବା କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ। ଆଉ ଆଜି ଭାରତବର୍ଷର ଶୀର୍ଷ ସ୍ଥାନରେ ଓଡ଼ିଆ ଝିଅ ହିସାବରେ ଦ୍ରୌପଦୀ ମୁର୍ମୁଙ୍କୁ ଆଜି ଯୋଉ ନାମିତ କରିଛନ୍ତି, ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଜେପି ନଡ୍ଡାଙ୍କ ପାଖରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଆମେ ଆମର କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଜଣାଉଛୁ ଯେ ଓଡ଼ିଆକୁ ଆଜି ଭାରତବର୍ଷର ମୁଖ୍ୟ ଦାୟିତ୍ୱରେ ବସିବାର ଯୋଉ ଗୁରୁ ଦାୟିତ୍ୱ ଓଡ଼ିଶାକୁ ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କ ନିକଟରେ କୃତଜ୍ଞ। ଏବଂ ଆମେ ଜାଣିଛେ ଦ୍ରୌପଦୀ ମୁର୍ମୁ ଯେତେବେଳେ ଆଗରୁ ଓଡ଼ିଶାରେ ଟ୍ରାନ୍ସପୋର୍ଟ ବିଭାଗର ମନ୍ତ୍ରୀ ଥିଲେ, ତାଙ୍କର କାର୍ଯ୍ୟଦକ୍ଷତା ଆପଣ ଦେଖିଛନ୍ତି। ଝାଡ଼ଖଣ୍ଡର ରାଜ୍ୟପାଳ ହିସାବରେ ନିଜର କାର୍ଯ୍ୟଦକ୍ଷତାକୁ ମଧ୍ୟ ପ୍ରତିପାଦିତ କରିଛନ୍ତି। ଜଣେ ନିଷ୍ଠାପର ଏବଂ ସଚ୍ଚୋଟ ବ୍ୟକ୍ତି ହିସାବରେ ତାଙ୍କ ଯଥେଷ୍ଟ ନାଁ ରହିଛି। ତେଣୁ ଏଭଳି ଏକ ବ୍ୟକ୍ତିଙ୍କୁ ଭାରତବର୍ଷର ମୁଖ୍ୟ ସ୍ଥାନରେ ସ୍ଥାନିତ କରିଥିବା କାରଣରୁ ଆମେ ପୁଣି ଆଉ ଥରେ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ।